ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ପ୍ରତିସରଣ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ଆଲୋକର ଧର୍ମ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପ୍ରତିବିମ୍ବ କ'ଣ, ବସ୍ତୁ କ'ଣ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମେ ପ୍ରତିବିମ୍ବ ବିଷୟରେ ଜାଣିବା। ପ୍ରଥମେ ପ୍ରତିବିମ୍ବ କ'ଣ କୁହାଯାଏ ମୁଁ ଏଠି ଲେଖିଦେଇଛି, ଦେଖ ଯେ ଯେଉଁ ବିନ୍ଦୁରେ ଗୋଟିଏ ବସ୍ତୁର ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ଆସି ମିଳିତ ହୁଅନ୍ତି। ମନେ ରଖିବ ଏଠି ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆସି ମିଳିତ ହୁଅନ୍ତି ବା ସରି ଏଠି ବସ୍ତୁର ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ଆସି ମିଳିତ ହୁଅନ୍ତି ବା ଆଉ ଗୋଟିଏ ଏପଟେ ଲେଖା ହେଲା ମିଳିତ ହେବା ପରି ପ୍ରତୀୟମାନ ହୁଅନ୍ତି, ହେଲା, ସେଠାରେ ଉକ୍ତ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଦୁଇଟା ଜିନିଷ ଏଠି ମନେ ରଖିବା ପାଇଁ ପଡ଼ିବ ଆମକୁ, ଯେ ଯେଉଁ ବିନ୍ଦୁରେ ଗୋଟିଏ ବସ୍ତୁର ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ଆସି ମିଳିତ ହୁଅନ୍ତି ବା ମିଳିତ ହେବା ପରି ପ୍ରତୀୟମାନ ହୁଅନ୍ତି, ସେଇଠାରେ ହିଁ ଗୋଟିଏ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ଆମେ ପ୍ରତିବିମ୍ବ କ'ଣ ଜାଣିଲେ, ଏବେ ଆମେ ଜାଣିବା ପ୍ରତିବିମ୍ବ କେତେ ପ୍ରକାର। ପ୍ରତିବିମ୍ବ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ବାସ୍ତବ ପ୍ରତିବିମ୍ବ ଆଉ ଗୋଟିଏ ହେଉଛି ଆଭାସୀ ପ୍ରତିବିମ୍ବ। ଆମେ ଦୁଇଟି ବିଷୟରେ ଆଲୋଚନା କରିବା। ପ୍ରଥମେ ବାସ୍ତବ ପ୍ରତିବିମ୍ବ କ'ଣ ଜାଣିବା। ଦେଖ, ଯେଉଁ ବିନ୍ଦୁରେ ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ମିଳିତ ହୁଅନ୍ତି ତାହାକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିଥାଉ। ତେବେ ଆମେ ଜାଣିଲୁ ଯେ ଯେଉଁ ବିନ୍ଦୁରେ ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ବାସ୍ତବରେ ମିଳିତ ହୁଅନ୍ତି, ପ୍ରକୃତରେ ମିଳିତ ହୁଅନ୍ତି ବା ବାସ୍ତବରେ ମିଳିତ ହୁଅନ୍ତି, ତାହାକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହିବା। ଆଉ ସର୍ବଦା ବାସ୍ତବ ପ୍ରତିବିମ୍ବ ଗୁଡ଼ିକ କ'ଣ ହେଇଥାଏ ନା ଅଲଟା ହୋଇଥାଏ, ଆଉ ଆକୁ ଆମେ ପରଦାରେ ମଧ୍ୟ ଧରିପାରିବା। ଠିକ୍ ସେଇଭଳି ଆଭାସୀ ପ୍ରତିବିମ୍ବ ବିଷୟରେ ଜାଣିବା, ଯେ ଯେଉଁ ପ୍ରତିବିମ୍ବ ଗୁଡ଼ିକ ପ୍ରତିଫଳିତ ଆଲୋକ ରଶ୍ମି ସରି ଯେଉଁ ବିନ୍ଦୁରେ ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ିକ ମିଳିତ ହେବା ପରି ପ୍ରତୀୟମାନ ହୁଅନ୍ତି ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ବାସ୍ତବ ପ୍ରତିବିମ୍ବ ବାସ୍ତବରେ ମିଳିତ ହୁଅନ୍ତି, କିନ୍ତୁ ଆଭାସୀ ପ୍ରତିବିମ୍ବରେ ପ୍ରତୀୟମାନ ହୁଏ, ଯେ ଆଲୋକ ରଶ୍ମି ଗୁଡ଼ିକ ମିଳିତ ହେବା ଭଳି ପ୍ରତୀୟମାନ ହୁଏ, ତାହାକୁ ଆମେ ଆଭାସୀ ପ୍ରତିବିମ୍ବ ବୋଲି କହିବା। ଆଉ ଆଭାସୀ ପ୍ରତିବିମ୍ବ ସର୍ବଦା ତୁମର କ'ଣ ହେଇଥାଏ, ସଳଖ ହୋଇଥାଏ, ଆଉ ଏହାକୁ ଆମେ ପରଦାରେ ଧରିପାରିବା ନାହିଁ। ତ ଆମେ ଜାଣିଲେ ପ୍ରତିବିମ୍ବ କ'ଣ, ଏହାପରେ ଆମେ ଜାଣିବା ବସ୍ତୁ ବିଷୟରେ। ତ ବସ୍ତୁ କାହାକୁ କୁହାଯାଏ ନା ବସ୍ତୁ ଏପରି ଏକ ଜିନିଷ ଯାହାର ନିଜସ୍ୱ ଆଲୋକ ଅଛି ବା ଆଲୋକକୁ ପ୍ରତିଫଳିତ କରେ, ତାହାକୁ ଆମେ ବସ୍ତୁ ବୋଲି କହୁ। ତାହେଲେ ଆମେ କହିପାରିବା ବସ୍ତୁ ହେଉଛି ଏମିତି ଗୋଟେ ଜିନିଷ ଯାହାର ନିଜର ଆଲୋକ ଥିବ, ନହେଲେ ଆଲୋକକୁ ପ୍ରତିଫଳିତ କରୁଥିବ, ତାକୁ ହିଁ ଆମେ କହିପାରିବା ଯେ କ'ଣ ନା ବସ୍ତୁ। ବସ୍ତୁ ସେଇଭଳି ଦୁଇ ପ୍ରକାର, ଗୋଟିଏ ହେଉଛି ଦୀପ୍ତ ବସ୍ତୁ, ଗୋଟିଏ ଅଦୀପ୍ତ ବସ୍ତୁ। ଆମେ ଜାଣିବା ଉଭୟ ବିଷୟରେ। ଦୀପ୍ତ ବସ୍ତୁ କ'ଣ ନା ଆମେ ଏଠି ପଢ଼ିଲେ ଯେମିତି ଯେ ନିଜସ୍ୱ ଆଲୋକ ଥିବ ଆଉ ଆଲୋକ ପ୍ରତିଫଳିତ କରୁଥିବ, ତାକୁ ହିଁ ଆମେ ବସ୍ତୁ କହିବା। ତ ଦୀପ୍ତ ବସ୍ତୁ ହେଉଛି କ'ଣ, ଯାହାର ନିଜସ୍ୱ ଆଲୋକ ଥିବ ତାହାକୁ ଆମେ କ'ଣ କହିବା ନା ଦୀପ୍ତ ବସ୍ତୁ ବୋଲି କହିବା। ଯାହାର ନିଜସ୍ୱ ଆଲୋକ ସରି ଯିଏ ଆଲୋକକୁ ପ୍ରତିଫଳିତ କରେ ତାହାକୁ ଆମେ ଅଦୀପ୍ତ ବସ୍ତୁ ବୋଲି କହିବା। କିଛି ଉଦାହରଣ ମଧ୍ୟ ମୁଁ ଏଠି ଲେଖିଛି, ଏକ୍ଜାମ୍ପଲ୍ ଉଦାହରଣ ଲେଖିଛି, ଯେମିତି ଦୀପ୍ତ ବସ୍ତୁର ଉଦାହରଣ ସୂର୍ଯ୍ୟ, ତାରକା, ମହମବତୀ, ମହମବତୀରେ ଜଳୁଥିବା ଅଂଶ, ଇଲେକ୍ଟ୍ରିକ୍ ବଲ୍, ଏମିତି ଆହୁରି ତୁମେ ବହୁତ ସାରା ଲେଖିଦେଇପାରିବ। ଠିକ୍ ସେମିତି ଅଦୀପ୍ତ ବସ୍ତୁର ମଧ୍ୟ ମୁଁ ଏଠି କିଛି ଉଦାହରଣ ଲେଖିଛି, ଯେମିତି ଗଛ, ମଣିଷ, ଚନ୍ଦ୍ର, ପଶୁ, ଗୃହ ସରି ଗ୍ରହ, ଘର, ଏସବୁ ହେଉଛି ଅଦୀପ୍ତ ବସ୍ତୁ ଗୁଡ଼ିକ। କାହିଁକିନା ଏମାନଙ୍କର ଆଲୋକ ନଥାଏ, ଏମାନେ ଆଲୋକକୁ ପ୍ରତିଫଳିତ କରନ୍ତି, ତେଣୁ ଏମାନେ ହେଉଛନ୍ତି ସମସ୍ତେ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ଅଦୀପ୍ତ ବସ୍ତୁ। ଏହାପରେ ଆମେ ଦର୍ପଣ ବିଷୟରେ ଆଲୋଚନା କରିବା। ଦର୍ପଣ ବା ଯାହାକୁ ଆମେ କହୁଛେ କ'ଣ ନା ମିରର ବୋଲି କହୁଛେ। ତ ମିରର ବିଷୟରେ ଆଲୋଚନା କରିବା। ଦର୍ପଣ କ'ଣ? ଦର୍ପଣ ହେଉଛି ଏକ ଚିକ୍କଣ ଓ ସ୍ୱଚ୍ଛ ପୃଷ୍ଠ ଯାହା ଆଲୋକର ପ୍ରତିଫଳନ ମାଧ୍ୟମରେ ସାମ୍ନାରେ ଥିବା ବସ୍ତୁର ସ୍ପଷ୍ଟ ପ୍ରତିବିମ୍ବ ବା ଛବି ଦେଖାଇଥାଏ। ଆମ ଘରମାନଙ୍କରେ ସବୁ ଦର୍ପଣ ଥିବ, ଆଇନା ଯାହାକୁ ଆମେ କହୁଛେ ଥିବ, ଆମେ ସେଥିରେ ଆମ ନିଜର ଛବି ଦେଖୁ। ଠିକ୍ ସେମିତି ଏଠି ସେ କହୁଛି ଯେ ଦର୍ପଣ ହେଉଛି ଗୋଟିଏ ଚିକ୍କଣ ଚିକ୍କଣ ଆଉ ସ୍ୱଚ୍ଛ ପୃଷ୍ଠ, ଚିକ୍କଣ ଆଉ ସ୍ୱଚ୍ଛ ପୃଷ୍ଠ, ଯାହା ଆଲୋକର ପ୍ରତିଫଳନ ମାଧ୍ୟମରେ, ଆଲୋକର ପ୍ରତିଫଳନ ମାଧ୍ୟମରେ ଦର୍ପଣ ସାମ୍ନାରେ ଯେଉଁ ବସ୍ତୁ ଥିବ ସେ ବସ୍ତୁର ଗୋଟିଏ ସ୍ୱଚ୍ଛ ସରି ପ୍ରତିବିମ୍ବ, ସ୍ପଷ୍ଟ ପ୍ରତିବିମ୍ବ ଆଉ ବା ତାକୁ ଆମେ କହୁଛେ ଛବି ସେ ଦେଖେଇବ। ଆମେ ଦର୍ପଣକୁ କହିପାରିବା ଏକ ଗୋଟେ ଭଲ ପ୍ରତିଫଳକ ବୋଲି କହିପାରିବା ଆମେ ଦର୍ପଣକୁ। ତ ଗୋଟିଏ ଭଲ ପ୍ରତିଫଳକ ହେବା ପାଇଁ ଦରକାର କ'ଣ ନା ସେ ଅପାରଦର୍ଶୀ ହେଇଥିବା ଦରକାର। ତେଣୁ ଆମେ କ'ଣ କରିପାରିବା ନା ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠର ଯେଉଁ ଅପର ପାର୍ଶ୍ୱକୁ ଆମେ କ'ଣ କରିପାରିବା ନା ଚିକ୍କଣ କରିବା ବା ପଲିସ୍ କରିଦେଇପାରିବା, ହେଲା, ରଫ୍ କରେଇ ଦେଇପାରିବା, ହେଲା, ତାହେଲେ ସେଥିରେ ଆମେ ଛବି ଦେଖିପାରିବା। ଘରେ ଯେଉଁ ତୁମେ କୌଣସି ଗୋଟେ କାଚ ଉଠେଇ ଆଣିବ ଆଉ ତାକୁ ଯଦି ଦେଖିବ ତାହେଲେ ତୁମେ ସେଇଟା ଅପାରିଦର୍ଶୀ ହୋଇନଥାଏ, ତୁମେ ଏପାଖରୁ ସେପାଖକୁ ଦେଖିପାରିବ, ଏପଟରୁ ସେପଟକୁ ତୁମେ ଦେଖିପାରିବ। କିନ୍ତୁ ତା'ର ଗୋଟେ ସାଇଡ଼୍କୁ ଯଦି ତୁମେ ପଲିସ୍ କରିଦେବ ତାହେଲେ ତୁମେ ସେଥିରେ ନିଜର ଛବି ମଧ୍ୟ ଦେଖିପାରିବ। ତେଣୁ ସେଇଟା ଅପାରଦର୍ଶୀ ହୋଇଥିବା ଦରକାର, ହେଲା। ଦେଖ ଏଠାରେ ମୁଁ ଗୋଟେ ଦର୍ପଣ ଗୋଟେ ଚିତ୍ର ଅଙ୍କନ କରୁଛି। ଧରିନିଅ ଏହା ଏକ ସମତଳ ଦର୍ପଣ, ଆଉ ମୁଁ ଏଇପଟରେ ମୁଁ କ'ଣ କରିଛି ନା ପଲିସ୍ କରିଦେଇଛି, ଚିକ୍କଣ କରିଦେଇଛି ଏଇ ସାଇଡ଼୍ଟାକୁ। ତାହେଲେ ମୁଁ ଏଇଠି ଲେଖିଦେଉଛି ଏଇଟା ଯେ ଏଇଟା ହେଉଛି କ'ଣ ଚିକ୍କଣ ପୃଷ୍ଠ। ଆଉ ଚିକ୍କଣ ପୃଷ୍ଠର ଅପର ପାର୍ଶ୍ୱଟି ସାମ୍ନା ପଟଟି ତୁମର କ'ଣ ହେବ ନା ପ୍ରତିଫଳନ ପୃଷ୍ଠ। ଏଇ ପାର୍ଶ୍ୱଟି ହେବ ତୁମର କ'ଣ ନା ପ୍ରତିଫଳନ ପୃଷ୍ଠ, ସରି ପ୍ରତିଫଳନ ପୃଷ୍ଠ। ଏହା ଏକ ସମତଳ ଦର୍ପଣ, ସମତଳ ଦର୍ପଣ, ଏହା ଏକ ସମତଳ ଦର୍ପଣ। ତାହେଲେ ସମତଳ ଦର୍ପଣରେ ମୁଁ ଗୋଟିଏ ପାର୍ଶ୍ୱକୁ ଚିକ୍କଣ କରିଦେଇଛି, ଚିକ୍କଣ କରିଥିବା ତାର ଅପର ପାର୍ଶ୍ୱଟି ହେଉଛି ମୋର ପ୍ରତିଫଳନ ପୃଷ୍ଠ। ତ ଏଇପଟରେ ଯଦି ଆମେ ଗୋଟେ ବସ୍ତୁଟେ ରଖିବା, ଏପଟରେ ଯଦି ଆମେ ଗୋଟେ ବସ୍ତୁଟେ ରଖିବା ତାହେଲେ ତାର ପ୍ରତିବିମ୍ବ ଏଇ ସାଇଡ଼୍ରେ ଆମକୁ ଦେଖାଯିବ, ଏଇ ପାଖରେ ଆମକୁ ଦେଖାଯିବ, ପ୍ରତିଫଳନ ପୃଷ୍ଠରେ ଆମକୁ ଏଇ ପାର୍ଶ୍ୱରେ ଦେଖାଯିବ। ଏହାପରେ ଆମେ ଜାଣିବା ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ। ତ ତା ପୂର୍ବରୁ ଆମେ ଜାଣିନେବା ଯେ ପ୍ରତିଫଳନ ନିୟମ ଗୁଡ଼ିକ ଆଗ ଜାଣିନେବା। ତ ପ୍ରଥମ ନିୟମ କ'ଣ ଅଛି ନା ଆପାତନ କୋଣ ଓ ପ୍ରତିଫଳନ କୋଣ ସମାନ ପରିମାଣରେ ହେବ। କ'ଣ ତା ବିଷୟରେ ଜାଣିନେବା। ତ ଆଲୋକ ପ୍ରତିଫଳନର ପ୍ରଥମ ନିୟମ ଆପାତନ କୋଣ ଓ ପ୍ରତିଫଳନ କୋଣ ସମାନ ପରିମାଣରେ ହେବ, ତାହାକୁ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଧରାଯାଉ ଏହା ଗୋଟିଏ ସମତଳ ଦର୍ପଣ, ଏଇଟା ହେଉଛି ତାର ଚିକ୍କଣ ପୃଷ୍ଠ, ତାର ଅପୋଜିଟ୍ ସାଇଡ଼୍ ବା ବିପରୀତ ପାର୍ଶ୍ୱଟି ହେଉଛି ପ୍ରତିଫଳନ ପୃଷ୍ଠ। ତ ଗୋଟିଏ ଆଲୋକ ରଶ୍ମି ଏହିପରି ଭାବରେ ଦର୍ପଣ ଉପରେ ବା ପ୍ରତିଫଳନ ପୃଷ୍ଠ ଉପରେ ଆପାତିତ ହେଲା, ତ ତାପରେ ରଶ୍ମିଟି ଏଇଭଳି ଫେରିଯିବ। ତ ଏହିପରି ଭାବରେ ତୁମର ଆସିକି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ି ଏହିପରି ଭାବରେ ଫେରିଯିବ। ତ ଏଇ ରଶ୍ମିଟିକୁ ଆମେ କ'ଣ କହିବା ନା ତୁମର ଆପାତିତ ରଶ୍ମି, ଆପାତିତ ରଶ୍ମି। ଠିକ୍ ସେଇଭଳି ଏଇ ଯେଉଁ ଫେରି ଯାଉଥିବା ରଶ୍ମିଟିକୁ ଆମେ କ'ଣ କହିବା ନା ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ତ ଏଠାରେ ଆମେ ଗୋଟିଏ ଦେଖୁଥିବ ଏଠି ଗୋଟିଏ ବିନ୍ଦୁରେ ଏଠି ଆପାତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି, ତାକୁ ଆମେ କ'ଣ କହିବା ଆପାତନ, ସରି ଆପତନ ହେଇଗଲା, ଆପାତନ ବିନ୍ଦୁ ବୋଲି କହିବା ବା ତାକୁ ଆମେ କହୁଛେ ପଏଣ୍ଟ ଅଫ୍ ଇନସିଡେଣ୍ଟ ବୋଲି ମଧ୍ୟ କହିବା। ତ ଏଇ ବିନ୍ଦୁ ମଧ୍ୟ ଦେଇ ଆମେ ଏକ ଅଭିଲମ୍ବ ଅଙ୍କନ କରିବୁ। ତ ଅଭିଲମ୍ବ ଅଙ୍କନ କଲୁ, ଏହା ହେଉଛି ଗୋଟିଏ ଲମ୍ବ ବା ଆମେ ଏହାକୁ କହିପାରିବା ଅଭିଲମ୍ବ ଲମ୍ବ। ଆପାୟିତ ରଶ୍ମି ଓ ଅଭିଲମ୍ବ ମିଶି ବା ମିଳିତ ହୋଇ ଯେଉଁ କୋଣ ତୁମର ଉତ୍ପନ୍ନ କରୁଛନ୍ତି, ତାକୁ ହିଁ ଆମେ କ'ଣ କହିବା ନା ଆପାତନ କୋଣ, ଏଙ୍ଗେଲ। ଏଠି ଆମେ ଏଇ କୋଣଟିକୁ ବା ଏଇ ଏଙ୍ଗେଲଟିକୁ ଆମେ କ'ଣ କରିବା ନା I ବୋଲି ସୂଚିତ କରିବା। ଠିକ୍ ସେହିପରି ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଯେଉଁ କୋଣ ସୃଷ୍ଟି କରୁଛନ୍ତି, ତାକୁ ଆମେ ଆର୍ କୋଣ ବୋଲି ନାମକରଣ କରିବା, ବା ଏହାକୁ ଆମେ କହିପାରିବା ଯେ ପ୍ରତିଫଳିତ, ସରି, ପ୍ରତିଫଳନ କୋଣ ବୋଲିକି ଆମେ କହିପାରିବା। ତ ଏଠାରେ ମୁଁ ଏଠି ହାତରେ କରିଛି, ତେଣୁ କମ୍ ବେଶୀ ହେଇଯାଇଛି। ତ ଏଠି ଆମେ ଯଦି କହିବା ତୁମର ଆମର ଯେଉଁ angle of I, angle of R ଉଭୟ ତୁମର ସମାନ ହେବ, ତାହେଲେ ଆମେ ଏଠି କହିପାରିବା ଯେ I is equal to ଆର୍, ବା ଆମେ ଲେଖିଦେଇପାରିବା, ସରି, angle I is equal to angle ଆର୍। ତ ଆମେ ଦ୍ୱିତୀୟ ନିୟମଟି ପଢ଼ିବା। ଦ୍ୱିତୀୟ ନିୟମଟି କ'ଣ ଅଛି ଦେଖ, ଯେ ଆପାୟିତ ରଶ୍ମି ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଓ ପ୍ରତିଫଳିତ ରଶ୍ମି ସମସ୍ତେ ଏକ ସମତଳରେ ଅବସ୍ଥାନ କରନ୍ତି। ତ ଆମେ ଏଠି ଦେଖିପାରିବା, ଦେଖ, ଆପାଦିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆଉ ଗୋଟେ ହେଉଛି ତୁମର କ'ଣ ନା ଆପାତନ କୋଣରେ, ସରି, ଆପାତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ, ଯେଉଁ ଅଭିଲମ୍ବ ଆମେ କହୁଛେ, ସମସ୍ତେ ଗୋଟେ ସମତଳ ଉପରେ ରହିବେ। ହେଲା, ଆପାୟିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ ଏ ସମସ୍ତେ ଗୋଟିଏ ତୁମର ସମତଳ ଉପରେ ରହିବେ। ଇଏ ହେଉଛି ଦ୍ୱିତୀୟ ନିୟମ। ଆମେ ଦୁଇଟି ଯାକ ନିୟମ ପଢ଼ିଦେଲେ। ଏବେ ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହେଉଛି ତାହା ଆଲୋଚନା କରିବା। ତ ଏଠି ଗୋଟିଏ ମୁଁ ସମତଳ ଦର୍ପଣ ଗୋଟେ ଅଙ୍କନ କରୁଛି, ଯାହାର ଏଇଟା ଏଇ ଗୋଟେ ସାଇଡ଼କୁ ମୁଁ ଚିକଣ କରିଦେଉଛି। ତ ତାର ବିପରୀତ ପାର୍ଶ୍ୱରେ ଏଇ ପାଖ ହେବ ତୁମର କ'ଣ ପ୍ରତିଫଳନ ପୃଷ୍ଠ ହେବ। ଏହା ହେଉଛି କ'ଣ ନା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ। ଏହା ହେଉଛି ସମତଳ ଦର୍ପଣ, ସମତଳ ଦର୍ପଣ। ଏ ବିନ୍ଦୁଟିକୁ ଯେଉଁଠି ତୁମର ଅଭିଲମ୍ବ ଦର୍ପଣକୁ ଛୁଇଁଛି, ତାକୁ ଆମେ କହିବା ପଲ୍, ପି ଅକ୍ଷର ଦ୍ୱାରା ସୂଚିତ କରାଯିବ। ତ ଦର୍ପଣ ସମ୍ମୁଖରେ ମୁଁ ଗୋଟିଏ ଏଠାରେ ବସ୍ତୁ ରଖୁଛି, ଯାହାର ନାଁ ମୁଁ ଏ ବି ଦେଉଛି। ତ ଏ ବିରୁ ଗୋଟିଏ ଆଲୋକ ରଶ୍ମି ଏମିତି ସିଧା ଯିବ ଦର୍ପଣର ବା ପ୍ରତିଫଳନ ପୃଷ୍ଠରେ ତୁମର ଆପାଦିତ ହେବ ଏପରି ଭାବରେ। ତ ଯେପରି ଭାବରେ ଏହା ଲାଗି ଯିବ, ଠିକ୍ ସେମିତି ତୁମର ରିଫ୍ଲେକ୍ଟ ହେଇକି ସେମିତି ସିଧା ଫେରି ଆସିବ। ଠିକ୍ ସେଇଭଳି ଅନ୍ୟ ଏକ ଆଲୋକ ରଶ୍ମି ପଲ୍ରେ ଆପାଦିତ କରିବା। ତେବେ ଏଠାରେ ଆପାୟିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ଯେତିକି କୋଣ ଅଙ୍କନ କରିବ, ଠିକ୍ ସେତିକି କୋଣରେ ପ୍ରତିଫଳିତ ରଶ୍ମି ମଧ୍ୟ ଫେରିଯିବ। ଏକଥା ମଧ୍ୟ ଆମେ ପୂର୍ବରୁ ପଢ଼ିଛେ। ଏଠାରେ କହିପାରିବ ପ୍ରମୁଖ ଅକ୍ଷ ହେଉଛି ଅଭିଲମ୍ବ। ତେବେ ଆମେ ପୂର୍ବରୁ ପଢ଼ିଥିଲେ ଯେ ଆଲୋକ ରଶ୍ମି ଗୁଡ଼ିକ ଯେଉଁଠି ମିଳିତ ହୁଅନ୍ତି, ଯେଉଁଠାରେ ମିଳିତ ହୁଅନ୍ତି, ସେହି ସ୍ଥାନରେ ତୁମର କ'ଣ ହୁଏ ନା ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଏଠାରେ ଦେଖ, ଏ ଆଲୋକ ରଶ୍ମି ତୁମର ଯେମିତି ଯାଇଛି ସେମିତି ଫେରିକି ମଧ୍ୟ ପଳେଇ ଆସିଛି। ଇଏ ତୁମର ଏଠି angle of I, angle of ଆର୍, ଏ ତୁମର ଏତିକି କୋଣରେ ହେଲା କି ସେମାନେ ସମାନ କୋଣରେ ଫେରି ଯାଉଛନ୍ତି। ତାହେଲେ ଏଠି କେମିତି ପ୍ରତିବିମ୍ବ ସୃଷ୍ଟି ହେବ? ତେଣୁ ଆମେ କ'ଣ କରିବା ନା ଯେଉଁ ଆଲୋକ ରଶ୍ମି ଗୁଡ଼ିକୁ ପଛକୁ ବଢ଼େଇବା, ସିଧା କରିକି ଏମିତି ବଢ଼େଇବା, ଏମିତି ଆଙ୍କୁ ମଧ୍ୟ ବଢ଼େଇ ଦେବା। ତ ଦର୍ପଣ ପଛରେ ହେଲା କି ପଛପଟେ ଇଏ ଗୋଟିଏ ବିନ୍ଦୁରେ ଯାଇ ମିଳିତ ହେବେ। ଏଇ ବିନ୍ଦୁରେ ଯାଇକି ମିଳିତ ହେଲେ, ତ ଯେଉଁଠି ଏଠି ମିଳିତ ହେବା ପରି ପ୍ରତ୍ୟୟମାନ ହେଉଛି, ଏଠି ପ୍ରତ୍ୟୟମାନ ହେଉଛି, ବାସ୍ତବରେ ଏଠି ମିଳିତ ହେଉନାହାନ୍ତି, ମିଳିତ ହେବା ପରି ପ୍ରତ୍ୟୟମାନ ହେଉଛି। ତେଣୁ ପ୍ରତିବିମ୍ବ ତୁମର ଏଇଠି ସୃଷ୍ଟି ହେଲା। ତ ପ୍ରତିବିମ୍ବର ନାଁ ମୁଁ ଏ ଡାସ୍ ବି ଡାସ୍ ଦେଇଦେଉଛି। ତାହେଲେ ସମତଳ ଦର୍ପଣର କିପରି ପ୍ରତିବିମ୍ବ ଗଠନ ହୁଏ ତାହା ଜାଣିନେଲ। ଏବେ ଆମେ ତାର କିଛି ଧର୍ମ ବିଷୟରେ, ମାନେ ପ୍ରତିବିମ୍ବର କିଛି ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି ଆଲୋଚନା କରିବା। ତ ଏଠାରେ ମୁଁ କିଛି ପ୍ରତିବିମ୍ବର ପ୍ରକୃତି ଲେଖିଦେଇଛି। ଦେଖ, ପ୍ରଥମେ ମୁଁ ଲେଖିଛି କ'ଣ ନା ତୁମର ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ ସମାନ ହେବ। ଦେଖ, ଏଠି ତୁମେ ଚିତ୍ରରେ ମଧ୍ୟ ଦେଖିପାରିବ ଯେ ବସ୍ତୁର ଉଚ୍ଚତା ଯେତିକି, ପ୍ରତିବିମ୍ବର ଉଚ୍ଚତା ମଧ୍ୟ ପାଖାପାଖି ସେମିତି। ମୁଁ ହାତରେ କରିଛି, ତେଣୁ ଟିକେ ଛୋଟ ବଡ଼ ହେଇଯାଇଛି, କିନ୍ତୁ ଏ ସମାନ ଉଚ୍ଚତାର ହେବ। ତାପରେ ଆମେ ଯଦି କହିବା ସେକେଣ୍ଡ, ତୁମର ବସ୍ତୁ ଓ ଦର୍ପଣ ମଧ୍ୟରେ ଦୂରତା, ପ୍ରତିବିମ୍ବ ଓ ଦର୍ପଣ ମଧ୍ୟରେ ଦୂରତା ସମାନ ହେବ। ମାନେ ଆମେ କହିପାରିବା ବସ୍ତୁଠାରୁ ଦର୍ପଣର ଦୂରତା ଯେତିକି ହେବ, ବସ୍ତୁଠାରୁ ଉତ୍ପନ୍ନ ହୋଇଥିବା ତୁମର ଯେଉଁ ପ୍ରତିବିମ୍ବ ତାହାର ମଧ୍ୟ ଦୂରତା ସମାନ ହେବ। ହେଲା, ମୁଁ କହିପାରିବି ଏଠି ଯଦି ମୁଁ ଏହାକୁ, ମାନେ ବସ୍ତୁଠାରୁ ଦର୍ପଣର ଦୂରତାକୁ ଆମେ ବସ୍ତୁ ଦୂରତା ବୋଲି କହିବା, ତାକୁ ମୁଁ you ନେଇଯାଉଛି ଏବଂ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତାକୁ ମୁଁ ଭି ନେଉଛି, ହେଲା, ବା ପ୍ରତିବିମ୍ବ ଦୂରତା ବୋଲିକି ଆମେ କହୁଛେ, ତାହେଲେ ଦୁଇଟି ଯାକ ତୁମର କ'ଣ ହେବ ନା ସମାନ ହେବ। ତ ଏଠି ମୁଁ ଲେଖିଛି ସେ କଥା। ତ ତୃତୀୟ ଆମେ ଜାଣିବା ଯେ ଏଠାରେ ସଳଖ ଓ ଆଭାସୀ ପ୍ରତିବିମ୍ବ ତୁମର ସୃଷ୍ଟି ହେବ। ପୂର୍ବରୁ ମଧ୍ୟ ଆମେ ଦେଖିଲେ, ଏଠି ଦେଖ, ଏଠି ସିଧା ତୁମର ସୃଷ୍ଟି ହେଇଛି, ସିଧା ସୃଷ୍ଟି ହେଇଛି ତୁମର। ତେଣୁ ଇଏ ତୁମର କ'ଣ ହେବ ନା ତୁମର ସଳଖ ଆଉ ଆଭାସୀ ପ୍ରତିବିମ୍ବ ହେବ। ଲାଷ୍ଟ ଆଉ ଗୋଟେ, ତୁମର ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହେବ। ହେଲା କି? ପାର୍ଶ୍ୱ ପରିବର୍ତ୍ତନ ହେଇଯାଏ। ତ ଏଇଠି ଆମେ ଆଜି ରଖିବା। ସମତଳ ଦର୍ପଣ ବିଷୟରେ ଆମେ ସବୁ ଜାଣିଲେ। ଏହା ପର କ୍ଲାସ୍ରେ ଆମେ ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିବା। ଯଦି କିଛି ଏହା ଉପରେ କିଛି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟରେ ପଚାରି ପାରିବ।